ନମସ୍କାର। ଆଜି ମୁଁ ଆପଣମାନଙ୍କୁ ଏକ ଅଙ୍ଗନବାଡ଼ି କର୍ମୀର କାହାଣୀ ବିଷୟରେ କହିବି। କିଛି ଦି ପଦ ଲେଖିଛି କବିତା, ତା ଆବୃତ୍ତି କରିବି। ଅଙ୍ଗନବାଡ଼ି କର୍ମୀର କାହାଣୀ ଲେଖିଲେ କାଗଜ ସରିଯିବ, କାଳି ବି ସରିଯିବ, କିନ୍ତୁ ତାହାର କଷଣ ସରିବ ନାହିଁ। କିନ୍ତୁ ସ୍ୱଳ୍ପ ସମୟ ମଧ୍ୟରେ ଯେଉଁ ଦୁଇ ଚାରି ପଦ ଲେଖିଛି, ତାହା ଆପଣଙ୍କ ଆଗରେ ଆବୃତ୍ତି କରିବି। ଏ କାହାଣୀ ଆରମ୍ଭ ହୁଏ ଶୀତ ସକାଳର ସୂର୍ଯ୍ୟୋଦୟରୁ। ଏ କାହାଣୀ ଆରମ୍ଭ ହୁଏ ଶୀତ ସକାଳର ସୂର୍ଯ୍ୟୋଦୟରୁ। ସେ କୁହୁଡ଼ିକୁ ଭେଦି ଚାଲିବାକୁ ଲାଗେ ଗାଁର ସଂକୀର୍ଣ୍ଣ ରାସ୍ତାରେ, ଦେଶର ଭବିଷ୍ୟତ ଗଢ଼ିବାକୁ। ନିଜ ବର୍ତ୍ତମାନକୁ ପଛରେ ଛାଡ଼ିଦେଇ ସେ କୋମଳ ଶିଶୁଙ୍କ ହାତ ଧରି ଚାଲିବା ଶିଖାଏ। ସେ କୋମଳ ଶିଶୁଙ୍କ ହାତ ଧରି ଚାଲିବା ଶିଖାଏ। ଶିଖାଏ ବି ତାକୁ ଲେଖିବାର ପ୍ରଥମ ଅକ୍ଷର। ସେଇ ଛୋଟ କୋଠରୀରେ ସେ ଦେଖାଏ ସେମାନଙ୍କୁ ବିଶାଳ ପୃଥିବୀ ଅନ୍ୱେଷଣ କରିବାର ସ୍ୱପ୍ନ। ତା ଗଳ୍ପରେ ଭରିଥାଏ ଜୀବନର ଗଭୀର ରହସ୍ୟ। ତା ଗଳ୍ପରେ ଭରିଥାଏ ଜୀବନର ଗଭୀର ରହସ୍ୟ। ତା ଗୀତରେ ଝରି ଆସେ ସ୍ନେହ ଆଦରର ପରଶ। ସ୍ୱଳ୍ପ ପାଉଣାରେ ବି ସେ ରାନ୍ଧେ। ସ୍ୱଳ୍ପ ପାଉଣାରେ ବି ସେ ରାନ୍ଧେ ଶିଶୁଙ୍କ ପାଇଁ ସ୍ୱାଦିଷ୍ଟ ଆଉ ପୁଷ୍ଟିକର ବ୍ୟଞ୍ଜନ। ଶିଶୁଙ୍କ ପାଇଁ ରାନ୍ଧେ ସ୍ୱାଦିଷ୍ଟ ଆଉ ପୁଷ୍ଟିକର ବ୍ୟଞ୍ଜନ। ନା ଥାଏ ତାକୁ ବିଶ୍ରାମ ନେବାର ଅବସର, ନା ଥାଏ ତାକୁ ବିଶ୍ରାମ ନେବାର ଅବସର। ଗର୍ଭରେ ଥିବା ସନ୍ତାନ ଆଉ ଗର୍ଭବତୀର ମା ପାଇଁ ସେ ଠିଆ ହୁଏ ସାଜି ରକ୍ଷା କବଚ ଦେବଦୂତ ଭଳି। ଅଜ୍ଞାନ ଭ୍ରାନ୍ତି ଦୂର କରି ସେ ଖେଳାଏ ସଚେତନତାର ବାର୍ତ୍ତା। ଅଜ୍ଞାନ ଭ୍ରାନ୍ତି ଦୂର କରି ସେ ଖେଳାଏ ସଚେତନତାର ବାର୍ତ୍ତା। ସରକାରଙ୍କ ସବୁ ଯୋଜନାରେ ସେ ହୁଏ ମୁଖ୍ୟ କର୍ତ୍ତା। ସରକାରଙ୍କ ସବୁ ଯୋଜନାରେ ସେ ହୁଏ ମୁଖ୍ୟ କର୍ତ୍ତା। କିନ୍ତୁ ତାକୁ ପ୍ରତିବଦଳରେ ମିଳେନି ବି ସରକାରୀ କର୍ମଚାରୀର ମାନ୍ୟତା। ପୁରା ପଞ୍ଚାୟତର ପୋଷଣ କଥା ବୁଝିବାରେ ଅବହେଳିତ ହୋଇଯାଏ ତା ନିଜର ଭରଣ ପୋଷଣ। କଠୋର ଖରା ହେଉ କି ପ୍ରଚଣ୍ଡ ବର୍ଷା, ସେ ପଳାୟନ କରେନି ନିଜ କର୍ମକ୍ଷେତ୍ରରୁ। କଠୋର ଖରା ହେଉ କି ପ୍ରଚଣ୍ଡ ବର୍ଷା, ସେ ପଳାୟନ କରେନି ନିଜ କର୍ମକ୍ଷେତ୍ରରୁ। ବଦଳିଯାଏ ଋତୁ, ବଦଳିଯାଏ ବର୍ଷ, ବଢ଼ିଯାଏ ସଂସାରର ବୋଝ, ହେଲେ ବଢ଼େ ନାହିଁ ତାର ନିମ୍ନ ପାରିଶ୍ରମିକ। ଏହା ତାର ତ୍ୟାଗ ନିଷ୍ଠା ପାଇଁ ଉପକାର ନା ଉପହାସ? ତା ଆନ୍ଦୋଳନକୁ କରାଯାଏ ଅଣଦେଖା। ତା ଆନ୍ଦୋଳନକୁ କରାଯାଏ ଅଣଦେଖା। ତା ନ୍ୟାୟସଙ୍ଗତ ଦାବି ଗୁଡ଼ିକ ଦବିଯାଏ ସରକାରଙ୍କ ଉଦାସୀନତାର ଓଜନ ତଳେ। ଅବହେଳିତ ନାରୀକୁ ସଶକ୍ତିକରଣ କରେଇଥିବା ନାରୀଟି ଆଜି ନିଜେ ହୋଇଯାଇଛି ଅବହେଳିତ। ତା ବିନା ଅନେକ ଶିଶୁର ଭବିଷ୍ୟତ ଅନ୍ଧକାର। ତା ବିନା ଅନେକ ଶିଶୁର ଭବିଷ୍ୟତ ଅନ୍ଧକାର। ଅନେକ ମାର ସୁରକ୍ଷା ଅନିଶ୍ଚିତ। ତା ବିନା ସମାଜର ଭିତ୍ତିଭୂମି ଅସ୍ଥିର। କିନ୍ତୁ ସେ ରହିଯାଇଛି ସେଇ ସମାଜର ଏକ ଅଦୃଶ୍ୟ ସ୍ତମ୍ଭ ହୋଇ, ଯାହାର ଅବଦାନକୁ କରାଯାଉଛି ଅସ୍ୱୀକାର। ଯାହାର ଅବଦାନକୁ କରାଯାଉଛି ଅସ୍ୱୀକାର। ଏ ହୋଇପାରେ ଗୋଟେ ଅଙ୍ଗନବାଡ଼ି କର୍ମୀର ସାଧାରଣ କାହାଣୀ, କିନ୍ତୁ ଅସାଧାରଣ ତାର ପ୍ରୟାସ ଓ ସଂଘର୍ଷର ଗାଥା। ଯିଏ ଶିଶୁକୁ କଥା କହିବା ଶିଖାଏ, ଯିଏ ଶିଶୁକୁ କଥା କହିବା ଶିଖାଏ, ସେ ନିଜେ ନୀରବ ରହିବ କେମିତି? ସେ ଲଢ଼ିବ, ନିଜ ଦାବି ପାଇଁ ଲଢ଼ିବ, ନିଜ ହକ୍ ପାଇଁ ଲଢ଼ିବ, ନିଜ ନ୍ୟାୟ ପାଇଁ ଲଢ଼ିବ, ନିଜ ଯୋଗ୍ୟ ସମ୍ମାନ ପାଇଁ ଲଢ଼ିବ। ବିଧାନସଭାରୁ ସଂସଦ ଯାଏ ଗୁଞ୍ଜରି ଉଠିବ ତାର ସ୍ୱର। ସେ ଆଣିବ ବିପ୍ଳବର ବାର୍ତ୍ତା, ହେବ ପରିବର୍ତ୍ତନର ଆଧାର। ଶେଷରେ ସମସ୍ତ ଅଙ୍ଗନବାଡ଼ି ଭଉଣୀମାନଙ୍କୁ ମୁଁ ଅନୁରୋଧ କରିବି, ନିଜର ହକ୍ ପାଇଁ, ନିଜର ଦାବି ପାଇଁ, ନିଜର ନ୍ୟାଯ୍ୟ ଅଧିକାର ପାଇଁ ଆମେ ସମସ୍ତେ ମିଳିତ ଭାବରେ ଏହି ସଂଘର୍ଷକୁ ଯଦି ଆମେ ଜାରି କରିବା, ଖୁବ୍ ଶୀଘ୍ର ଆମର ନ୍ୟାଯ୍ୟ ଅଧିକାର ଆମେ ନିଶ୍ଚିନ୍ତ ଭାବରେ ପାଇପାରିବା। ଧନ୍ୟବାଦ।